ଥଣ୍ଡା ଥଣ୍ଡା ସ୍ୱପ୍ନ ବୋଲି ଭାବି ଭୁଲିଯିବ। ଆରେ ବାହା ସାହା ବିବାହ ବନ୍ଧନରେ ବାନ୍ଧିବାକୁ ମୁଁ ଲାଇକ୍ କରେନି। ଖେଳ ଖେଳିବାକୁ ମତେ ଭାରି ଭଲ ଲାଗେ। ଆଉ ଖେଳି ଖେଳି ଥକି ଗଲେ ମୁଁ ଏମିତି ଗୋଟେ ଆକ୍ସିଡେଣ୍ଟ ସୁନା ପିଲାଟା ଭରି ଏ ଦଲିଲରେ ଗୋଟାଏ ସାଇନ୍ କରି ମୋ ସହିତ ରାଣୀ କୋଠିକି ଚାଲ। ଶେଷରେ ମେଡିକାଲ ମେଡ୍ ମାରି ଦେଇଥିଲା। ମୁଁ ତତେ ଆଜି କରିବି ସାଇକେଲ ମୁଁ ଆଜି କୁକୁର ହେଇଗଲି ହାରାମ ଚାଦି। ଆଜି ସେ ଖେଳଟାକୁ ମୁଁ ଶେଷ କରି କିଏ ବେ ତୁ ଗ୍ୟାଙ୍ଗଷ୍ଟର ଯାହାର ନାଁ ଶୁଣିଲେ ଏ ସହର ଛାଡ଼ିବ। ତୋ ଭଳି କୋଟି କୋଟି ବଡ଼ ଗ୍ୟାଙ୍ଗରେ ଏକ ଦୁଇ ହେଇଯାଏ ଆଉ ଜାଣିବୁ ତମେ କାହିଁକି ଚାହିଁଲେ ଜୀବନ ନେଇପାରିବନି କି ନେଇପାରିବନି। ଆଜି ସେ ଉପର ବଳ କରିଦେଇଛି ଜୀବନ ନବା विश्वास Hello.